ଚଣରେ ହେ ତୁ କିଅ ଭାବିଲୁ ତୁ ଜାଣର ବାପା ପୁରା ଗୋଳା ପକେଇ ଦର ହେ ତୋ ଘର ସହ ପୁରା ଟୋଟାଲି ଫ୍ୟାମିଲି ଇସମାସ ଗୋଟେ ଘୋଡ଼ିଆ ଦବେଇ ଦେବି ନା ପୁରା ମାମୁକୁ ମଉସା ଡାକୁଥିଲି ତୁ କିଅ ଭାବିଲୁ ମୁଁ ଜେଲ୍ ଭିତରେ ଅଛି ଆକା କିଛି କରିପାରେନି ତୁ ଜାଣିନୁ ଏବେ ମୁଁ ବାହାରେ ଥିଲେ ଆକା ଯେତିକି ନା ମୋର ଜେଲ୍ ଭିତରେ ଥିଲେ ତାର ଚାରି ଗୁଣ ମଜା ଲାଗିଲା ନା ଡର ଲାଗିଲା ମୁଁ କ'ଣ ମିଛ କହୁଛି ଆପଣ ଜାଣିନାହାନ୍ତି କିଏ ଆମର ସମାଜର ହାଲଚାଲ ଦେଖିକି ଯେମିତି ସିନେମା ଲୋକମାନେ ସିନେମା କାଢ଼ିବାର ସେମିତି ଆକା ମୁଁ ହେଲେ ଲୋକମାନଙ୍କୁ ଦେଖିକି ଟିକେ ଆକ୍ଟିଂ କାଢ଼ିବାର ଶିଖୁଛି ପୁରା ଗୁଣ୍ଡେ ଆକ୍ଟିଂ କାଢ଼ିବାର ଶିଖୁଛି ନମସ୍କାର ଆଜ୍ଞା ଭୁଲି ଯାଇଥିଲି କିନ୍ତୁ ଅଛନ୍ତି ଆଶା କରୁଛି ଆପଣମାନେ ବଢ଼ିଆ ଥିବେ ହେଲେ ମୁଁ ଟିକେ ଅଡ଼ୁଆରେ ଅଛି କ'ଣ ପାଇଁ ଜାଣିଛନ୍ତି ନା ଆପଣ ସିନା ଏଇଟା ଭାବିକି ହେଲେ ଭାବୁଥିବେ ଏଇଟା ଡରି ଲାଗିବ ନା ନାଇଁ ମୁଁ ତ ଟିଭିରେ ଦେଖି ପୁରା ତାତଷ୍ଟ ହେଇପଡ଼ୁଛି ଆଉ ରାଜ୍ୟରେ ପୁଣି ଚର୍ଚ୍ଚାରେ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ ଭାଙ୍ଗୁଛି ଧଳ ସାମନ୍ତ ଗ୍ୟାଙ୍ଗର ସାମ୍ରାଜ୍ୟ ଘରୁ ବନ୍ଧୁକ ଓ ଗୁଳି ଜବତ ପରେ ଏବେ ଟାର୍ଗେଟରେ ସହଯୋଗୀ ଡି ବ୍ରଦର୍ସ ଗ୍ୟାଙ୍ଗର ବାର ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ଗିରଫଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ବି ସାମିଲ ଜେଲରୁ ଧଳ ସାମନ୍ତ ଭାଇ ନିଜର ଅପରାଧର ସାମ୍ରାଜ୍ୟକୁ ନିୟନ୍ତ୍ରଣ କରୁଥିବା ସାରା ରାଜ୍ୟରେ ଚର୍ଚ୍ଚା ହେଉଥିଲା ଏହାପରେ ଆକ୍ଟିଭ ମୋଡରେ ରହିଛି କମିଶନରେଟ୍ ପୋଲିସ ଏ ଦି ଭାଇ ଯାକ ସେ ଜେଲ ଭିତରେ ପଶିକି ବି ଏତେ କାଣ୍ଡ କାରଖାନା କରୁଛନ୍ତି ମାନିଗଲି ହେ ନା ଏ ଲୋକମାନଙ୍କୁ କିସ କରୁଛ ତମର ଟ୍ୟାଲେଣ୍ଟ ଅଛି ସତ ଟ୍ୟାଲେଣ୍ଟ ନଥିଲେ ତମେ ସେ ଜେଲ ଭିତରେ ଥାଇକି ଏମିତିଆ କରିଥାନ୍ତ ଆଉ ତମେ ବୋଧେ ଜାଣିନ ହେ ତମ ଟ୍ୟାଲେଣ୍ଟ ଆମର ଓଡ଼ିଶା ପୋଲିସ ମାନଙ୍କର ଟ୍ୟାଲେଣ୍ଟ ବହୁତ ଅଧିକା ଦେଖିଲନି ତମକୁ କିନ୍ତା ଦେଇଦେଲେ ପୁରା ନାମ ପ୍ରଥମେ ଘରୁ ବିପୁଳ ଗୁଳି ଏବଂ ବନ୍ଧୁକ ଜବତ କରିବା ପରେ ମଙ୍ଗଳବାର ଡି ବ୍ରଦର୍ସ ଗ୍ୟାଙ୍ଗର ବାର ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ଗିରଫଙ୍କ ମଧ୍ୟରେ ରହିଛନ୍ତି ଜଣେ ପୋଲିସ କର୍ମଚାରୀ ଏ ହେଉଛନ୍ତି ତିର୍ତୋଲ ଥାନା ଡ୍ରାଇଭର ଲିପୁ ଓରଫ ସ୍ମୃତି ରଞ୍ଜନ ଦାସ ଗିରଫ ପୋଲିସ କର୍ମଚାରୀଙ୍କ ଠାରୁ ଜବତ ହୋଇଛି ବନ୍ଧୁକ ଏବଂ ଗୁଳି କଟକ ସହରରେ ବନ୍ଧୁକ ଓ ଗୁଳି କାରବାରରେ ଏହି ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସକୁ ସୁରାକ ମିଳିଛି ଲୋଡ଼ା ପଡ଼ିଲା ଆକା ଏମାନେ ଏଇ ଯୋଉ ସବୁ ଦୁଷ୍ଟ ଲୋକମାନେ ନାହାନ୍ତି କି ଏମାନେ ଅପରାଧୀ ଦୁନିଆରେ ପୁରା ଫୁଲ୍ ଷ୍ଟପ୍ ପକେଇଦେବେ ଆଉ ଅପରାଧ ଆକା ହେବନି ଆପଣ କ'ଣ ଭାବୁଛନ୍ତି ଇନ୍ଦି ସିନ୍ଦି ନା କ'ଣ ଦେଖୁନାହାନ୍ତି ଗୋଟେ କିନ୍ତି ଖେଳ କରିଦେଲେ ପୁରା ମାନି ଅପଡ଼େ ପୁରା ସେଲ୍ୟୁଟ୍ ଚାଲନ୍ତୁ ଦେଖିବା ତାଙ୍କର ବଡ଼ ଆଜ୍ଞା କ'ଣ କହୁଛନ୍ତି ଟିକେ ଶୁଣିବା ହଁ ଚାଲୁନାହାନ୍ତି ବର୍ତ୍ତମାନ ସୁଦ୍ଧା ଆମେ 12 ଜଣଙ୍କୁ ଗିରଫ କରିଛୁ ଆର୍ମସ୍ ବାବଦରେ ଆମ ପାଖରେ ଅଛି 6 କଣ୍ଟ୍ରିମେଡ୍ ପିସ୍ତଲ ଆଉ ଗୋଟେ ଏୟାରଗନ୍ ସେମାନେ ତ ଜେନେରାଲି ଏଇଟା ଏଇଠି କଟକରେ ବିକ୍ରି କରିବାକୁ ବିଭିନ୍ନ ଲୋକଙ୍କୁ ବିକ୍ରି କରିବା ପାଇଁ ସେମାନେ ଏଇଠି ଆସେମ୍ବଲ୍ ହୋଇଥିଲେ ଯାହା ମାନେ ଟାଇମଲି ଖବର ପାଇଲା ପରେ ଆମର ଡିଫରେଣ୍ଟ ଥାନାର IIC ମାନେ ଆକ୍ଟ କରିଛନ୍ତି ଏବଂ ଏଇଭଳି ବଡ଼ ଜିନିଷ ଗୋଟେ ଖୁଲାସା ହୋଇପାରେ ସିଏ ମଧ୍ୟ ଲିପୁ ଯିଏକି ବର୍ତ୍ତମାନ ହୋମଗାର୍ଡ ତିର୍ତୋଲ ଥାନାର ଡ୍ରାଇଭର ସିଏ ମଧ୍ୟ ଏଥିରେ ଗିରଫ ହୋଇଛି ଆଲୋ ଆଲୋ ଇଏ କ'ଣ ମୁଁ ଆକା ଯାହା ଶୁଣିଲି ଆପଣମାନେ ସମାନେ ସେୟାର ଶୁଣିଲେ ନା ଏ ବାପ କ'ଣ କହିବି ଏମାନଙ୍କୁ ମାଲୋ ମାଲୋ କିସ କହି ଆପଣମାନେ ଶୁଣିଲେ ନା ଇଏ ଯୋଉ ସାର ଆଜ୍ଞାଙ୍କ ସହିତ ପୁରା ମିଲି ଭଗତରେ ଅଛନ୍ତି ସେ ସାର କୁଆଡ଼େ ପୋଲିସ ଡିପାର୍ଟମେଣ୍ଟର ଜଣେ ଡ୍ରାଇଭର ଏଇଠି ଆଉ ସେଇ ଯୋଉ ଗୋଡ଼ା ଦାନା ସେଇଟା ତାଇଁରେ ଏକାନି ସେକାନି କରିବା ପାଇଁ ଜଣେ ପୋଲିସ ବାବୁ ଦରକାର ନା ଇଏ ଥିବେ ଆଉ ଲାଗି ପଡ଼ିଥିବେ କାମରେ ଆଉ ଭାଇ ଯେତେ ଆକା ଭାବୁଛି କିଛି କହିବିନି ପୋଲିସ ବାବୁମାନଙ୍କୁ ତମେ ଆଜ୍ଞା ମାନେ ଏମିତିଆ କାମ କରୁଛ ମୁଁ ହେଲେ କହିଲେ ମୁଁ ବଡ଼ ଦୋଷୀ ସମସ୍ତ ଅପରାଧୀଙ୍କୁ ଗିରଫ କରିବା ପାଇଁ ଜଗତପୁର ଥାନା ମାଲଗୋଦାମ ଥାନା ଚାଉଳିଆଗଞ୍ଜ ଥାନା ଓ ମର୍କତ ନଗର ଥାନା ତରଫରୁ କରାଯାଇଥିଲା ଅପରେସନ ଗିରଫ ଅଭିଯୁକ୍ତଙ୍କ ଠାରୁ 7 ବନ୍ଧୁକ 35 ରାଉଣ୍ଡ ଗୁଳି ଇନୋଭା କାର ଓ ଏକାଧିକ ବାଇକ୍ ଜବତ କରିଛି ପୋଲିସ ଏହି ସମସ୍ତ ବନ୍ଧୁକ ଓ ଗୁଳିର ଲିଙ୍କ ବିହାର ମୁଙ୍ଗେରରେ ରହିଛି ତେଣୁ ମୁଙ୍ଗେର ଓ ଓଡ଼ିଶାର ଚେନ୍କୁ ଭାଙ୍ଗିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଥିବା କହିଛି କଟକ କମିଶନରେଟ୍ ପୋଲିସ ବିହାରୀ ମାଲ ପୁଣି କଟକରେ ଏ ବାପ ବଡ଼ ସିଆଣିଆ ଚତ୍ର ଲୋକ ହେ ତମେ ହେ ଗାର୍ମେଣ୍ଟ ଠୁ ପଇସା ନଉଛ ଦରମାରେ ପୁଣି ଏ ଡି ବ୍ରଦର ମାନଙ୍କ ଠୁ ବି ଦରମା ନଉଥିବ ପୁରା ମୋଟା ଆକାରରେ ନାଇଁ କିଏ ମାନି ଗଲି ହେ ତମକୁ ଏ ଭାଇ ମୁଁ ଗୋଟେ ଟେନସନରେ ଅଛି
ମୁଁ ଟିକେ କନଫ୍ୟୁଜ୍, ଟିକେ ମୋତେ କ୍ଲିୟର କରିଦେବେ। ଏ ଡି ବ୍ରଦର ତ ଅଛନ୍ତି ସମମାନେ ଜେଲ୍ରେ, ଆଉ ଯଦି ଏଠି ବାହାରେ ଏଠି କାରବାର ଚାଲିଛି ତାହିଁରେ ଡ୍ରାଇଭର ପିଲାର ହାତ ଅଛି, ଆପଣଙ୍କୁ କୋର୍ଟ ଟିକେ ଲାଗୁନି? ଏଇଟା ଆମକୁ ଅଧା ସତ ଜଣାପଡ଼ିଛି, ଭିତରେ ଆହୁରି କେଳେଙ୍କାରୀ ଥିବ। ଖାଲି କ'ଣ ଏ ଡ୍ରାଇଭର, ଜେଲ୍ଠୁ ଲଗେଇକି ପୋଲିସ ବାବୁମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆକାୟତରେ ହାତ ଅଛି ନିଶ୍ଚିନ୍ତ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ କିଏ ସିଧାସଳଖ ତ କିଏ ଅନ୍ୟ କାହା ଲିଙ୍କରେ ଧଳ ସାମନ୍ତବ୍ରଦର୍ସ ପାଇଁ କାମ କରୁଥିଲେ, ଏବଂ ଏହି ଘଟଣାରେ ଆଗକୁ ଖୋଲତାଡ଼ କରିବା ପାଇଁ ଧଳ ବ୍ରଦର୍ସକୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ପ୍ରସ୍ତୁତି କରୁଛି କଟକ କମିଶନରେଟ୍ ପୋଲିସ। କ'ଣ ଆଜ୍ଞା, ଆପଣ ଚେତିଲେଣି ନା? ଆଉ ଯଦି ଆପଣ ଚେତିଛନ୍ତି ତାହେଲେ ସରକାର ଟିକେ ଚେତୁନାହାନ୍ତି। କ'ଣ ହବ ଏଠି ଚେତିଲେ ନ ଚେତିଲେ, ଆମ ସ୍କୁଲରେ ଗୋଟେ ଢେଗଡ଼େ କହିଥିଲେ, ଅଙ୍ଗାର ସତେ ଧୋତେ ନ ମଳିନ ନ ଯାଇତି। ଆପଣ ତ ବୁଝିଥିବେ ନା ଅଙ୍ଗାର କିଏ। ଠିକ ଅଛି, ଆପଣ ତ ବୁଝୁଛନ୍ତି, ସରକାର ନ ବୁଝିଲେ ନାହିଁ। ଆପଣ ବୁଝିକି ଥାଆନ୍ତୁ, ଯଦି ପାରୁଛନ୍ତି ଟିକେ ସରକାରଙ୍କୁ ଚେତାନ୍ତୁ। ମୁଁ ଆକା ଯାଉଛି, ସମାନ ଟାଇମ୍ ହେଇଯିବାର ହେଲା ନା। ଭଲରେ ଥିବେ, ନମସ୍କାର।